ବନ୍ଧୁତାର ବିଜ୍ଞାନ। ଜୀବନର ସବୁଠାରୁ ସୁନ୍ଦର ଏବଂ ପବିତ୍ର ସମ୍ପର୍କ ହେଉଛି ବନ୍ଧୁତା। ବନ୍ଧୁ କେବଳ ଏକ ଶବ୍ଦ ନୁହେଁ, ଏହା ଏକ ଭାବନା, ଖୁବ୍ ନିରାପଦ ଆଶ୍ରୟ ଏବଂ ରକ୍ତ ସମ୍ପର୍କ ନଥାଇ ମଧ୍ୟ ମନରୁ ଯୋଡ଼ି ହୋଇଥିବା ତଥା ଜୀବନର ପ୍ରତ୍ୟେକ ସୋପାନରେ ସାଥିରେ ରହୁଥିବା ଏକ ଅତି ମୂଲ୍ୟବାନ ବନ୍ଧନ। ବନ୍ଧୁତା ଏପରି ଏକ ସମ୍ପର୍କ ଯେଉଁଠାରେ କୌଣସି ସ୍ୱାର୍ଥ ନଥାଏ, କେବଳ ଭଲ ପାଇବା, ବିଶ୍ୱାସ ଏବଂ ସହଯୋଗ ଥାଏ। ହସ ଖୁସିଠାରୁ ଆରମ୍ଭ କରି ଜୀବନର ସବୁଠାରୁ କଠିନ ପରିସ୍ଥିତିରେ ଯିଏ ବିନା ସର୍ତ୍ତରେ ପାଖରେ ଠିଆ ହୁଏ, ସେ ହେଉଛି ପ୍ରକୃତ ବନ୍ଧୁ। ଯାହାଙ୍କୁ ବିନା ଦ୍ୱିଧାରେ ସମସ୍ତ ସୁଖ, ଦୁଃଖ, ଭୟ ଏବଂ ଗୁପ୍ତ କଥା କହି ହୁଏ। ବନ୍ଧୁ ହିଁ ଜୀବନର ପ୍ରକୃତ ଦର୍ପଣ ହୋଇଥାଏ। ଜଣେ ଭଲ ବନ୍ଧୁ କେବଳ ପ୍ରଶଂସା କରେ ନାହିଁ, ବରଂ ଭୁଲ ହେଲେ ଆଇନା ଦେଖାଇ ଠିକ୍ ମାର୍ଗରେ ଚାଲିବାକୁ ପ୍ରେରଣା ଦିଏ। କାହିଁ ବନ୍ଧୁ, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଏହା ଭକ୍ତ କବି ମଧୁସୂଦନ ରାଓଙ୍କ ନିର୍ବାସିତର ବିଳାପରୁ ଏକ ପ୍ରସିଦ୍ଧ ପଂକ୍ତି, ଯାହା ବନ୍ଧୁତା ଏବଂ ପ୍ରେମର ମହାନତା ଏବଂ ଦେବତାଙ୍କ ମଧ୍ୟରେ ପ୍ରେମ ଓ ବନ୍ଧୁତାର ସମ୍ପର୍କକୁ ଦର୍ଶାଏ। ସୂର୍ଯ୍ୟ ବିନା ପୃଥିବୀ ଯେପରି ଅନ୍ଧକାରମୟ, ପ୍ରାଣହୀନ ଏବଂ ବାସ ଅଯୋଗ୍ୟ ହୋଇପଡ଼େ, ସେହିପରି ଜଣେ ବନ୍ଧୁହୀନ ମଣିଷର ଜୀବନ ମଧ୍ୟ ନିଃସଙ୍ଗ, ଦୁଃଖଦାୟକ ଓ ଭାରାକ୍ରାନ୍ତ ହୋଇଥାଏ। ଓଡ଼ିଆ ନୀତିବାଣୀ, ଜୀବନରେ ଦୁଇଟି ଜିନିଷକୁ କେବେ ହରାଇବେ ନାହିଁ, ଧୈର୍ଯ୍ୟ ଓ ଆଶା। କାରଣ ଧୈର୍ଯ୍ୟ ସଫଳତା ଆଣେ ଆଉ ଆଶା ବଞ୍ଚିବାର ଶକ୍ତି ଦିଏ। ମଣିଷର ପରିଚୟ ତାର ଧନରେ ନୁହେଁ, ତାର ବ୍ୟବହାରରେ ହୋଇଥାଏ। ଯେ ପ୍ରେମର ଅସ୍ଥି ବିସର୍ଜନ ପରେ ଭାବପ୍ରବଣତାର ମୂଲ୍ୟ ଆଉ କ'ଣ? ଅବଶୋଷର ଅଗ୍ନି ତ ସାରା ଜୀବନ ଜଳିବ, ଆଉ ସ୍ମୃତି ସବୁ ଅବଶେଷ ହୋଇ ସାରା ଜୀବନ କନ୍ଦେଇବ। ଜୟ ଶ୍ରୀ ଜଗନ୍ନାଥ।